ସମସ୍ତଙ୍କର ମୁଣ୍ଡ ଉପରେ ପକ୍କାଘର ହେଉ ଏଭଳି ସଂକଳ୍ପ ନେଇକିରି ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶବ୍ୟାପୀ ଲାଗୁ କରିଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଓଡ଼ିଶାକୁ ଏବେ ସାଢ଼େ ନଅ ଲକ୍ଷ ନୂଆ ଘର ମଞ୍ଜୁରୀ ହୋଇଛି ଯେଉଁଥିରୁ ଲକ୍ଷେ ବୟାଳିଶ ହଜାର ହେଉଛି ଫନି ପ୍ରଭାବିତ ଲୋକଙ୍କ ପାଇଁ ଏହାକୁ ମିଶାଇଲେ ସର୍ବମୋଟ ଅଠେଇଶ ଲକ୍ଷ ଘର ଏବେ ଯାଏକେ ଓଡ଼ିଶାକୁ ଆସିସାରିଛି କିନ୍ତୁ କିଏ ଘର ପାଇବ କିଏ ନ ପାଇବ ଏସବୁ ଚୟନ କରିବା ଏଜେନ୍ସି ହେଉଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ଏହି ଚୟନ ପ୍ରକ୍ରିୟାରେ ବିଭିନ୍ନ ତ୍ରୁଟି ବିଚ୍ୟୁତି ଦେଖାଯାଇଛି ପ୍ରଥମେ ତ ସରକାରଙ୍କର ନିଜେ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ଘରରେ ଯେଉଁ ସୂଚୀ ଅଛି ଆଉ ପଞ୍ଚାୟତରେ ଯେଉଁ ସୂଚୀ ଲଟକା ଯାଉଛି ଏହି ଦୁଇଟି ଭିତରେ ବହୁତ ପାର୍ଥକ୍ୟ ଅଛି ଯା କାହା ନା ଏଥିରେ ଅଛି ଅନ୍ୟଟାରେ ନାହିଁ ଏଭଳି ଦେଖାଯାଉଛି ଦ୍ୱିତୀୟରେ ପ୍ରଥମେ ଆବାସ ପ୍ଲସରେ ଯେଉଁ ପରମାଣ୍ଟ ୱେଟିଂ ଲିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ନାଁ ଅପଲୋଡ୍ କରାଯାଇଥିଲା ଦୁଇହଜାର ଉଣେଇଶ ମସିହାରେ ଏବେ ଦେଖାଯାଉଛି ଯେ ସେଥିରୁ ଅନେକ ଲୋକ ଏହି ନୂଆ ସୂଚୀରେ ନାହାନ୍ତି ଏବଂ ଫନି ପ୍ରଭାବିତ ସେତେବେଳେ ଯେଉଁମାନେ ଚିହ୍ନଟ ହୋଇଥିଲେ ସରକାରଙ୍କ ସୂଚୀ ଅନୁସାରେ ସେମାନଙ୍କ ଭିତରୁ ଅଧିକାଂଶ ଦଳୀୟ ଆଧାରରେ ଏବେ ଏହି ଫାଇନାଲ ସୂଚୀରେ ନାହାନ୍ତି ତାମାନେ ବିଜୁ ଜନତା ଦଳ ଦଳୀୟ ଆଧାରରେ ରାଜ୍ୟ ସରକାର ଏହାକୁ ବାଣ୍ଟିଛନ୍ତି যে ভারতীয় জনতা পার্টি তা ভিতর অনেক লোক কটা হয়েছি না যে বিজ্ঞ জনতা দলের ভিতর অনেক লোক যোড়া হয়েছি না তেণু এই ত্রুটি বিচ্যতি যাকে এটা নিরপেক্ষ ভাবে প্রধানমন্ত্রী আবাস ঘর হব না সরকার পুনশ্চ আউথরে এই দুইটি আবাস প্লাস এবং ফনি প্রভাবিত তর্জমা করি পরমানে ওয়েটিং লিষ্টের লোক এবং ফনি প্রভাবিত লোক ফাইনাল লিষ্টে অন্তর্ভুক্ত করত ଦ୍ୱିତୀୟ କଥା ରାଜ୍ୟ ସରକାର କହୁଛନ୍ତି ଯେ ଗାଁରେ ଲୋକେ ଚିହ୍ନଟ କରିବେ କି ଅଯୋଗ୍ୟ ହିତାଧିକାରୀ ଯଦି ଗାଁ ଲୋକ ଚିହ୍ନଟ କରିକି ତାଙ୍କ ସାଇ ପଡ଼ିଶାଙ୍କୁ ଅଯୋଗ୍ୟ ହିତାଧିକାରୀ ବୋଲି କୁହନ୍ତି ତାହେଲେ ଗାଁ ଭିତରେ ବାଡ଼ିଆବାଡ଼ି ବିଶୃଙ୍ଖଳା ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଯିବ ଏଟା ବି ସାଧାରଣ ଲୋକଙ୍କ କାମ ନୁହେଁ ଏଟା ରାଜ୍ୟ ସରକାରଙ୍କ କାମ ରାଜ୍ୟ ସରକାର ତାଙ୍କ ନିଜ ଦାୟିତ୍ୱରୁ ନ ଓହରି ସାଧାରଣ ଲୋକର କାନ୍ଧ ଉପରେ ବନ୍ଧୁକ ରଖି ଗୁଳି ନ ଫୁଟେଇକି ନିଜ ଦାୟିତ୍ୱ ନିଜେ